ନମସ୍କାର, ରେଡ଼ିଓ ଓଡ଼ିଶାକୁ ସ୍ୱାଗତ। ଆସନ୍ତୁ ଶୁଣିବା ବର୍ତ୍ତମାନର କିଛି ମୁଖ୍ୟ ଖବର। 20 ଖଣିର ନିଲାମ ବାତିଲ, ସ୍ୱାଭିମାନ ଅଞ୍ଚଳରେ ଆଦିବାସୀ ମେଳି, ପୁରୀ ଗଣଦୁଷ୍କର୍ମ ଘଟଣାରେ 2 ଗିରଫ, 20 ଦିନରେ ଚାର୍ଜସିଟ୍ ହେବ। ଆଇପିଏଲ୍ ନିଲାମ 73 ସ୍ଥାନ ଲାଗି ଦୌଡ଼ରେ 971 ଖେଳାଳି। ବର୍ତ୍ତମାନ ବିସ୍ତୃତ ଖବର। ଖଣି ନିଲାମ ବାତିଲ ହୋଇଛି। ଗତ ଅକ୍ଟୋବର ମାସରେ 3 ପର୍ଯ୍ୟାୟରେ ରାଜ୍ୟ ସରକାର ଡାକିଥିବା ଖଣି ନିଲାମ ଟେଣ୍ଡରକୁ ବାତିଲ କରିଛନ୍ତି। ଗତ ଅକ୍ଟୋବର 4 ସରକାର ଖଣି ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅକ୍ଟୋବର 4, 14, 18 40 ଖଣିରେ ନବୀକରଣ ଲାଗି ଟେଣ୍ଡର ହୋଇଥିଲା। ତେବେ ଏହି ନିଲାମ ପ୍ରକ୍ରିୟାରେ କିଛି ସାଂଘାତିକ ତ୍ରୁଟି ଥିବା ଅଭିଯୋଗ ହୋଇଛି। ତେଣୁ ସରକାର ଏହାକୁ ଗୁରୁତର ସହ ଗ୍ରହଣ କରିବା ସହ ଗତ 30 ବୈଷୟିକ ମୂଲ୍ୟାଙ୍କନ କମିଟି ଓ ଉଚ୍ଚସ୍ତରୀୟ କମିଟି ବୈଠକ ଡାକି ଅଭିଯୋଗର ସମୀକ୍ଷା କରିଥିଲେ। ଏଥିରେ 3 ଯାକ ନିଲାମ ପ୍ରକ୍ରିୟା ବାତିଲ କରାଯିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅକ୍ଟୋବର 4 ଓ 14 ନିଲାମ ଡକାଯାଇଥିବା 20 ଖଣିର ସାନି ନିଲାମ ପାଇଁ ଆସନ୍ତା 6 ବିଜ୍ଞପ୍ତି ଜାରି ହେବ। ସ୍ୱାଭିମାନ ଅଞ୍ଚଳରେ 7 ପଞ୍ଚାୟତବାସୀଙ୍କ ମେଳି। 31 ଦଫା ଦାବି ନେଇ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ମଧ୍ୟ ଦାବି ପୂରଣ ହେଉନଥିବାରୁ ଯୋଡ଼ାଙ୍ଗ ପଞ୍ଚାୟତର ହନ୍ତାଳଗୁଡ଼ାରେ ଶହ ଶହ ଆଦିବାସୀ ମେଳି ହୋଇଛନ୍ତି। ଏତଦ୍ବ୍ୟତୀତ ହନ୍ତାଳଗୁଡ଼ାରେ ପ୍ରସ୍ତାବିତ ବିଏସ୍ଏଫ୍ କ୍ୟାମ୍ପ ଏବଂ ଟିକରପଡ଼ା ରାସ୍ତା ନିର୍ମାଣ ସେମାନଙ୍କର ପ୍ରମୁଖ ପ୍ରତିବାଦ ରହିଛି। ପୁରୀ ଗଣଦୁଷ୍କର୍ମ ଘଟଣାରେ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏକ ପ୍ରେସ୍ମିଟ୍ କରି ଏହି ସୂଚନା ଦେଇଛନ୍ତି। ତେବେ ଘଟଣାରେ 2 ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଓ ରାଜେଶ ସେଠୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 12 ସଂସ୍କରଣ ପାଇଁ ନିଲାମ ନିମନ୍ତେ 971 ଖେଳାଳି ନିଜର ନାମ ପଞ୍ଜୀକରଣ କରିଛନ୍ତି। ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ସୋମବାର ଏହାର ସୂଚନା ଦେଇଛି। ପଞ୍ଜୀକରଣର ଶେଷ ତାରିଖ ନଭେମ୍ବର 30 ଥିଲା। ଡିସେମ୍ବର ମାସ 19 କୋଲକାତାରେ ଖେଳାଳିଙ୍କ ନାମ ନିଲାମ ହେବ। ନିଲାମରେ ମୋଟ ଖାଲି ଥିବା 73 ସ୍ଥାନ ଲାଗି ଏହି ନିଲାମ ଡକାଯିବ। ନିଲାମ ଲାଗି ପଞ୍ଜୀକରଣ କରାଯାଇଥିବା ଖେଳାଳିଙ୍କ ମଧ୍ୟରେ ସବୁଠାରୁ ଅଧିକ ଅଷ୍ଟ୍ରେଲିଆର 55 ଜଣ ଖେଳାଳି ଅଛନ୍ତି। ଏହିପରି ଦକ୍ଷିଣ ଆଫ୍ରିକାର 54, ଶ୍ରୀଲଙ୍କାର 39, ନ୍ୟୁଜିଲାଣ୍ଡର 24, ଇଂଲଣ୍ଡର 22, ୱେଷ୍ଟଇଣ୍ଡିଜର 34, ଆଫଗାନିସ୍ତାନର 19, ଜିମ୍ବାୱେର 3, ନେଦରଲ୍ୟାଣ୍ଡ ଓ ଆମେରିକାର ଜଣେ ଲେଖାଏଁ ଖେଳାଳି ଅଛନ୍ତି। ତେବେ ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। 20 ଖଣିର ନିଲାମ ବାତିଲ, ସ୍ୱାଭିମାନ ଅଞ୍ଚଳରେ ଆଦିବାସୀ ମେଳି, ପୁରୀ ଗଣଦୁଷ୍କର୍ମ ଘଟଣାରେ 2 ଗିରଫ, 20 ଦିନରେ ଚାର୍ଜସିଟ୍ ହେବ। ଆଇପିଏଲ୍ ନିଲାମ 73 ସ୍ଥାନ ଲାଗି ଦୌଡ଼ରେ 971 ଖେଳାଳି। ବର୍ତ୍ତମାନ ପାଇଁ ଏତିକି। ରାଜ୍ୟ ଓ ଦେଶ ବିଦେଶର ଖବର ପାଇଁ ଶୁଣନ୍ତୁ ରେଡ଼ିଓ ଓଡ଼ିଶା। ଧନ୍ୟବାଦ।